ଓକେ, ଏ ଭିଡ଼ିଓ ସେକ୍ସନଟା ଯେଉଁମାନେ ଯାଜପୁର ହୋମଗାର୍ଡ଼ର ଏକ୍ଜାମ୍ ଦେବାକୁ ଯାଉଛ ଆଉ 10 ଦିନ ଭିତରେ, ସେଇମାନଙ୍କ ପାଇଁ ଆଉ ସମସ୍ତ ଡିଷ୍ଟ୍ରିକ୍ଟମାନଙ୍କ ପାଇଁ ମଧ୍ୟ। ଯାଜପୁର ହୋମଗାର୍ଡ଼ରେ କୋଶ୍ଚିନ୍ ଆସିଛି ଯେ କୌଣସି ଯେକୌଣସି ଟପିକ୍ ଦେବ କି ରଚନା ଫଚନା ଲେଖିବାକୁ। ମୁଁ ଗୋଟେ ଏକ୍ଜାମ୍ପଲ୍ ସହିତ ରଥଯାତ୍ରା ଦେଉଛି। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବ। ମୋତେ ସେତେ ପ୍ରେରଣା ଦେଲେ ମୁଁ ଅଲଗା ଅଲଗା ଭିଡ଼ିଓ ବନେଇବି। Okay, thank you. ଆଜି ଷ୍ଟାର୍ଟ କରିବା ରଥଯାତ୍ରା। ଯଦି ଦେଇଥିବ କି ରଚନା ଲେଖିବା ରଥଯାତ୍ରା, ସେ ଯାହା ବି ହେଲେ 10 ମିନିଟ୍ ଭିତରେ 80ଟା ୱାର୍ଡ଼, 100, 100 ୱାର୍ଡ଼ ଦେଇଛି ନା, 100 ୱାର୍ଡ଼ରେ ଦେଇଛି ଲେଖିବା ପାଇଁ। ଆମେ ତାକୁ ଯେତେ ଶୀଘ୍ର ନାହିଁ ଲେଖିକି ଅଲଗା କୋଶ୍ଚିନ୍, ମ୍ୟାଥ୍, ରିଜନିଂ, ଅଲଗା କିଛି ଯେଉଁ ଟପିକ୍ ଦେଇଥିବ, ତାକୁ କଭର୍ କରିବା। ଓକେ, ସେଥିଲାଗି ଫାଷ୍ଟ ଟ୍ରାଏ କରିବା କି ରଚନାଟା ଆଗେ ଯେମିତି ଲେଖିଦେବା। ଲେଖି ସାରିଲା ପରେ ଆଉ ଟାଇମ୍ ନଥିବ ଭାବିବାକୁ। ସେଇଟା ଭାବିବ କି ରଥଯାତ୍ରା ଯାହା ଆସିବ ଲେଖିବା, କାହିଁକିନା ମ୍ୟାଥ୍, ରିଜନିଂ ସହଜ ଆସିବ, ସବୁ କରିପାରିବା। କାଁ ଭାଁ ଦୁଇ ତିନିଟା ଯଦି କୋଶ୍ଚିନ୍ ଭୁଲ ହେଇପାରେ, ହେଲା ତ ଯେଉଁମାନେ ପ୍ରୋ ଲେଭେଲ୍ ଥିବେ, ସେ ତ କରିଦେବେ। ଯେଉଁମାନେ ନର୍ମାଲ୍ ଥିବେ, କରିପାରିବେ ନାହିଁ। ସେଥିଲାଗି କହୁଛି କି ଚାଲ ଆଜି ଷ୍ଟାର୍ଟ କରିବା। ଅଲଗା ଭିଡ଼ିଓରେ ଆମେ ହୋମଗାର୍ଡ଼ ବିଷୟରେ ଯଦି ତୁମେ ଚାହୁଁଛ ଅଲଗା କିଛି ଜାଣିବା ପାଇଁ, ମୁଁ କହିବି ନେକ୍ସଟ ଭିଡ଼ିଓରେ। ଓକେ, ତାହେଲେ ଆମେ ଜାଣିବା ରଥଯାତ୍ରା ବିଷୟରେ। ପ୍ରଥମ ଉପକ୍ରମ ଦେବା। ଜଗତର ନାଥ ଶ୍ରୀ ଜଗନ୍ନାଥ, ଫାଷ୍ଟ ଲେଖି ହେଡ଼ଲେ। ତାଙ୍କ ପାଇଁ 12 ମାସରେ 13 ପର୍ବ ପାଳିତ ହୁଏ। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ପବିତ୍ର ରଥଯାତ୍ରା ପର୍ବ ପାଳନ କରାଯାଏ। ଏହି ଦିନ, ମୁଁ ସ୍ପିଡ଼ ପଢ଼ି ଦେଉଛି, ତାପରେ ତୁମେ ସେଇଠୁ ଦେଖିପାରିବ। ଏହି ଦିନ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ତିନୋଟି ରଥରେ ବସି ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ରଥଯାତ୍ରା ବର୍ଣ୍ଣନା। ତାପରେ ରଥ ବର୍ଣ୍ଣନା। ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ଏହା ବ୍ୟତୀତ ସାରା ଭାରତ, ପୃଥିବୀର ଅଧିକାଂଶ ଦେଶରେ ଏହି ପର୍ବ ପାଳନ କରାଯାଏ। ପ୍ରତିବର୍ଷ ବୈଶାଖ ମାସରେ ଶୁକ୍ଳପକ୍ଷ ତୃତୀୟ ଅକ୍ଷୟ ତୃତୀୟା ଦିନଠାରୁ ରଥ ନିର୍ମାଣ କରାଯାଏ, ଆରମ୍ଭ ହୁଏ। ରଥଯାତ୍ରା ପୂର୍ଣ୍ଣ ସନ୍ଧ୍ୟାର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରାଯାଏ। ନୂଆ କାଠରେ ମାଳିରେ ରଥକୁ ସୁନ୍ଦର ଭାବରେ ସଜଡ଼ା ଯାଇଥାଏ। ତାପରେ ଲେଖିବା, ଏବଂ ବଡ଼ଦାଣ୍ଡରେ ଭିଡ଼ ଦେଖାଯାଉଛି ନା, ବଡ଼ଦାଣ୍ଡରେ ରଖାଯାଏ। ନୂଆ କାଠରେ ମାଳିରେ ରଥକୁ ସୁନ୍ଦର ଭାବରେ ସଜାଯାଏ ଏବଂ ରଖାଯାଏ। ଜଗନ୍ନାଥ ରଥ ନାମ ନନ୍ଦିଘୋଷ ଲେଖିଦେବ। ବଳଭଦ୍ରକ ତାଳଧ୍ୱଜ, ଦେବୀ ସୁଭଦ୍ରାକ ଦେବଦଳନ। ଜଗନ୍ନାଥଙ୍କ ରଥ ନାମ ନନ୍ଦିଘୋଷ, ବଳଭଦ୍ର ରଥ ନାମ ତାଳଧ୍ୱଜ ଆଉ ଦେବୀ ସୁଭଦ୍ରା ରଥ ନାମ ଦେବଦଳନ। ସକାଳୁ ଉଠି ପହଣ୍ଡି ବିଜେ ହୋଇ ଦେବତାମାନଙ୍କୁ ନୂଆ ବସ୍ତ୍ରରେ ସଜାଇ ରଥରେ ବସାଯାଏ। ଏହାପରେ ଗଜପତି ମହାରାଜା ଛେରା ପହଁରା କରନ୍ତି। ଏହାପରେ ରଥରେ ଦଉଡ଼ିଟିକୁ ଲଗାଯାଏ। ଲକ୍ଷ ଲକ୍ଷ ଦଉଡ଼ି ଧରି ରଥକୁ ଟଣାଯାଇଥାଏ। ମନ୍ଦିର ପାଖରେ ପହଞ୍ଚିଯାଏ। ଘଣ୍ଟା, ଘଣ୍ଟା, ମୃଦୁଙ୍ଗ, କାହାଳି ଇତ୍ୟାଦି ବାଜୁଥାଏ। ହୁଳୁହୁଳି ପ୍ରତିବର୍ଷ ପୁରୀରେ ବଡ଼ଦାଣ୍ଡ ଉକୁଳିଯାଏ। ଦେବତା ଗଣ ଗୁଣ୍ଡିଚା ମାଉସୀଙ୍କ ମନ୍ଦିରରେ ଧରି ବିଭିନ୍ନ ପୂଜାରେ ରହନ୍ତି। ମଉସା ପୁଣି ପୁରୀ ମନ୍ଦିର ଫେରି ଆସନ୍ତି। ଏକାଦଶୀ ତିଥିରେ ଦେବତାମାନଙ୍କର ସୁନାବେଶ କରାଯାଏ। ଏହା ଏକ ଦେବତାମାନଙ୍କୁ ମନ୍ଦିର ଭିତରକୁ ନିଆଯାଏ। ଶେଷ କଥା ଲେଖିଦେବ, କାହିଁକିନା ଟାଇମ୍ ନଥିବ ନା, ଯେତେ ଶୀଘ୍ର କମ୍ପ୍ଲିଟ୍ କରିଦେବ। ଦେବ ଶେଷ କଥା, ରଥଯାତ୍ରା ଜାତି, ଧର୍ମ, ବର୍ଣ୍ଣ କୌଣସି ବିଚାରରେ ନକରି ଆନନ୍ଦର ସହିତ ପାଳନ କରାଯାଏ। ଓକେ, thank you. ଯଦି ଭଲ ଲାଗିଥିବ, ଲାଇକ୍ କରିବ ନେକ୍ସଟ ଭିଡ଼ିଓ ପାଇଁ।